তরঞ্জিতা মাটি মা বক্ষ বীর পুত্র জননীর শত্রুর কতে খেলিথিলে হরি ଓଡ଼ିଆ ପାଇକ ତଥା ବିଦେଶୀ ଶତ୍ରୁର ଲାଲ ରକ୍ତରେ ଲେଖା ହେଇଛି ଏ ମାଟିର ଇତିହାସ। ସେଇ ଇତିହାସର କେତୋଟି ଛିନ୍ନ ପୃଷ୍ଠାରେ ଦେଖିବାକୁ ମିଳେ ଜଣେ ଓଡ଼ିଆର ବୀରତ୍ୱ ବ୍ୟଞ୍ଜକ ଲୋମହର୍ଷଣକାରୀ କାହାଣୀ। କିଏ କିଏ ସେଇ ବୀର ଯବାନ ଯାହାଙ୍କ ହାତରେ ଥାଏ ତୁଳସୀ ଚନ୍ଦନ ଆଉ ଦୟଣାର ମାଳ। ଜଗତର ନାଥ ଜଗନ୍ନାଥଙ୍କ ସେବା ଯାହାଙ୍କର ବଂଶାନୁକ୍ରମିକ କାର୍ଯ୍ୟ, ସେଇ ହାତରେ ପୁଣି ରକ୍ତ ପିପାସୁ ଶାଣିତ ତରବାରୀ। ଶତ୍ରୁ ସଂହାର କରିବା ପାଇଁ ମନରେ ବଜ୍ର ଶପଥ, ଶରୀରରେ ଶତସିଂହର ବିକ୍ରମ, ବିଦେଶୀ କବଳରୁ ଦେଶମାତୃକାକୁ ରକ୍ଷା କରିବା ପାଇଁ ଛାତି ତଳେ ଜଳି ଉଠୁଥାଏ ପ୍ରତିଶୋଧର ଲେଲିହାନ ଅଗ୍ନିଶିଖା। କିଏ ସେ, କ'ଣ ତାଙ୍କର ପରିଚୟ, ସେ ଆଉ କେହି ନୁହନ୍ତି। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଅଙ୍ଗ ଲାଗି ସେବକ ଚନ୍ଦନ ହଜୁରୀ। ଚାଖି ଖୁଣ୍ଟିଆ ନାମରେ ତାଙ୍କୁ ଆପଣମାନେ ଜାଣନ୍ତି। ତାଙ୍କର ତ୍ୟାଗ ଆଉ ବଳିଦାନ ସମ୍ପର୍କରେ ଆପଣମାନଙ୍କୁ ଜଣାଇଦେବ ଏ ମାଟିର ଇତିହାସ। ସମୟ ସୁହରେ ଆପଣମାନେ ଭାସି ଭାସି ପହଞ୍ଚି ଯାଆନ୍ତୁ ଝାନ୍ସୀ ନଗରୀରେ, ଯେଉଁଠି ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ ଚାଖିଆର ବୀରତ୍ୱ ବ୍ୟଞ୍ଜକ କାର୍ଯ୍ୟାବଳୀ, ତ୍ୟାଗପୂତ ଜୀବନର ଘଟଣାବଳୀ। ଏଇ ଦେଖନ୍ତୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ଦୁରବସ୍ଥା, ବର୍ବର ଇଂରେଜମାନଙ୍କ ଅମାନୁଷିକ ଅତ୍ୟାଚାରରେ ତାଙ୍କ ଭାଗ୍ୟର ବି ଅସ୍ତମିତ। ଲିଭି ଯାଇଛି ମଥାର ସିନ୍ଦୁର, ତୁଟି ଯାଇଛି ହାତର ଶଙ୍ଖା, ଇଂରେଜମାନଙ୍କ ଶିକାର ହେଇଛନ୍ତି ତାଙ୍କର ସ୍ୱାମୀ ଗଙ୍ଗାଧର ରାଓ ଏବଂ ଏକମାତ୍ର ଶିଶୁପୁତ୍ର। ଆଜି ସେ ଅସହାୟା, ସବୁ ଥାଇ ମଧ୍ୟ ନିଃସ୍ୱ, ନିରୁପାୟ ହେଇ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ତୀର୍ଥଗୁରୁ ଚନ୍ଦନ ହଜୁରୀଙ୍କ ପାଖକୁ ଚିଠି ଲେଖିଲେ। ତୀର୍ଥଗୁରୁ ପୁରୁଷୋତ୍ତମ କ୍ଷେତ୍ର ପଣ୍ଡା ମହାରାଜ ଖୋଦ ଶ୍ରୀଚନ୍ଦନ ହଜୁରୀ ଏବଂ ଛଡ଼ିଦାର ଗୁରୁଙ୍କୁ ମହାରାଣୀଙ୍କର ଜୟ ଶ୍ରୀରାମ। ମହାଶୟ, ବହୁ ଅସୁବିଧା ଭିତରେ ଚିଠିଟି ଲେଖୁଛି। ବର୍ତ୍ତମାନ ମୁଁ ଅର୍ଥହୀନ, ଅତି କଷ୍ଟରେ ଚଳୁଛି, ଏପରିକି ନିତ୍ୟ ପ୍ରତ୍ୟ ଦାନର ଟଙ୍କା ନାହିଁ। ଆପଣ ମୋର ତୀର୍ଥଗୁରୁ, ବିଶେଷତଃ ବିଜ୍ଞ, ଆପଣ ମୋତେ ଏ ଦୁର୍ଦ୍ଦିନରେ ସାହାଯ୍ୟ କରନ୍ତୁ। ଏଭଳି କଷ୍ଟ ବରଦାସ୍ତ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ମୁଁ ଆପଣଙ୍କ ଶୁଭାଗମନକୁ ଅପେକ୍ଷା କଲି। ଚିଠି ପାଇ ବିଚଳିତ ହେଇ ଉଠିଲେ ଚନ୍ଦନ ହଜୁରୀ। ଝାନ୍ସୀ ଯିବାର ସିଦ୍ଧାନ୍ତ ନେଇ ଇଲାକା ଦେଖିବା ବାହାନାରେ ଯାତ୍ରା ଆରମ୍ଭ କଲେ ଝାନ୍ସୀ ଅଭିମୁଖେ। କ'ଣ ଥିଲା ଝାନ୍ସୀର ରାଜତନ୍ତ୍ର ବ୍ୟବସ୍ଥା, କ'ଣ ଥିଲା ରାଜ୍ୟର ପରିସ୍ଥିତି, କି ଭୂମିକା ଗ୍ରହଣ କଲେ ଚନ୍ଦନ ହଜୁରୀ, ଦେଖନ୍ତୁ ବର୍ତ୍ତମାନ ଝାନ୍ସୀର ଅବସ୍ଥା।
ଇଂରେଜମାନଙ୍କ ଦ୍ୱାରା କବଳିତ ହୋଇଯାଇଛି ଝାନ୍ସୀ। ଚନ୍ଦନ ହଜୁରୀ ଦେଖିଲେ ରାଜ୍ୟ ସାରା ଇଂରେଜମାନଙ୍କ ବିରୋଧରେ ତୀବ୍ର ଅସନ୍ତୋଷ। ରାଣୀଙ୍କ ଅନ୍ତରରେ ଜଳୁଛି ପ୍ରତିହିଂସାର ବହ୍ନି। ଲକ୍ଷ୍ମଣ ରାଓ ଏବଂ ଅନ୍ୟ କେତେକ ମନ୍ତ୍ରୀ ସାଜିଛନ୍ତି ଇଂରେଜ ଶାସକର ତୋଷାମତକାରୀ। ଇଂରେଜ ବିଦ୍ୱେଷ ସମସ୍ତ ହୃଦୟକୁ ଅଧିକାର କରିଛି, ହେଲେ ବିଦ୍ରୋହ କରିବା ପାଇଁ ବାଟ ଖୋଜି ପାଉନାହାନ୍ତି ସେମାନେ। ଚନ୍ଦନ ହଜୁରୀ ସିଦ୍ଧାନ୍ତ ନେଲେ ପ୍ରଥମେ ଦେଶର ଅବସ୍ଥାକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କରିବା ପାଇଁ। ଆରମ୍ଭ ହେଲା ନଗର ପରିକ୍ରମା। ଗୋଟିଏ ମନ୍ଦିର ନିକଟରେ ଆଢ଼ୁଆଳରେ ଲୁଚି ରହି ଜଣେ ସାଧୁ ଓ ଦୁଇଜଣ ଯୁବକଙ୍କ ଗୁପ୍ତ ମନ୍ତ୍ରଣା ଶୁଣିଲା ପରେ ଚନ୍ଦନ ହଜୁରୀଙ୍କୁ ମିଳିଲା ବିଦ୍ରୋହ କରିବା ନିମିତ୍ତ ଏକ ଉଜ୍ଜଳ ଆଲୋକ ରଶ୍ମି। ସେଇଠୁ ଚାଲିଲେ ବିଠୁର। ଲର୍ଡ ଡେଲହାଉସିଙ୍କ ନୂତନ ଆଇନ ଖଡ଼ଗରେ କ୍ଷତାକ୍ତ ବିଠୁରର ଶାସକ ନାନା ସାହେବ। କଟିଯାଇଛି ପେଶୱା ପଦବୀ, କଟିଯାଇଛି ପେନ୍ସନ୍। ଚନ୍ଦନ ହଜୁରୀ ଦେଖିଲେ ଡେଲହାଉସିଙ୍କ ଏହି ଆଇନ ଇଂରେଜ ବିଦ୍ୱେଷକୁ ବଢ଼ାଇ ଦେଇଛି। ଏହି ସୁଯୋଗ ଚାହୁଁଥିଲେ ହଜୁରୀ। ନାନା ସାହେବ, ତାଙ୍କିଆ ତୋପେ ଏବଂ ହଜୁରୀଙ୍କ ମଧ୍ୟରେ ଚାଲିଲା ଇଂରେଜ ବିରୋଧରେ ଭାରତର ସ୍ୱାଧୀନତା ପାଇଁ ବିଦ୍ରୋହ କରିବାର ଗୁପ୍ତ ମନ୍ତ୍ରଣା। ମନରେ ବିରାଟ ଆଶା, ହୃଦୟରେ ବିପୁଳ ଶକ୍ତି ଘେନି ଝାନ୍ସୀକୁ ଫେରିଆସିଲେ ଚନ୍ଦନ ହଜୁରୀ। ତାପରେ ମୁସଲମାନ ଯୋଦ୍ଧା କୁୟାର ଖୋଦାବକ୍ସ, ମୁସଲମାନ ଗୋଲାମ ଗସ୍ ଏବଂ ମହାରାଣୀଙ୍କ ସହିତ ଯୁଦ୍ଧ ପାଇଁ ଚାଲିଲା ଆଲୋଚନା, ପର୍ଯ୍ୟାଲୋଚନା, ମନ୍ତ୍ରଣା ଓ ପ୍ରସ୍ତୁତି। ସୈନ୍ୟ ସଂଗଠନ କାର୍ଯ୍ୟ ରାଣୀଙ୍କ ଉପରେ ନ୍ୟସ୍ତ ହେଲା। ଚନ୍ଦନ ହଜୁରୀ ବାହାରିଗଲେ ଝାନ୍ସୀର ଗ୍ରାମାଞ୍ଚଳ ଭ୍ରମଣରେ, ଗୋପନରେ ବିଦ୍ରୋହର ବୀଜ ବିପନ କରିବାର ଉଦ୍ଦେଶ୍ୟ ନେଇ। ସେଇ ବୀଜ ଅଙ୍କୁରୋଦ୍ଗମ ହୋଇ ଠିଆ ହେଲା ବିରାଟ ଦ୍ରୁମରେ। ବିପ୍ଳବ ଆସିଲା ହଠାତ୍। ବ୍ୟାରାକପୁରର ସୈନ୍ୟ ଶିବିରରେ ଜଳି ଉଠିଲା ବିଦ୍ରୋହର ଦାବାନଳ। ଏହି ବିପ୍ଳବ କେନ୍ଦ୍ରର ପ୍ରଧାନ ନେତା ସିପାହୀ ମଙ୍ଗଲ ପାଣ୍ଡେ, ହାତରେ ଉନ୍ମୁକ୍ତ ତରବାରୀ। ସେଦିନ ଶିବିରରେ ପ୍ୟାରେଡ୍ ପଡ଼ିଆରେ ବଜ୍ର ନିନାଦରେ ନିର୍ଭୀକ ଭାବେ ଗର୍ଜି ଉଠି କହିଲେ, ବିଦେଶୀ ଇଂରେଜକୁ ହତ୍ୟା କର, ବିଦେଶୀ ଇଂରେଜକୁ ହତ୍ୟା କର। ଅବଦମିତ ବିଦ୍ରୋହର ବହ୍ନି ଜଳି ଉଠିଲା ସମଗ୍ର ଭାରତବର୍ଷରେ। ପ୍ରକମ୍ପିତ ହେଲା ଗଗନ ପବନ ଫିରିଙ୍ଗି ମାର ଧ୍ୱନିରେ। ଏ ବିପ୍ଳବର ଭେରି ବାଜି ଉଠିଲା ଝାନ୍ସୀରେ। ଆରମ୍ଭ ହେଲା ହତ୍ୟାର ତାଣ୍ଡବ ଲୀଳା। ଉତ୍ତାଳ ସମୁଦ୍ରର ଢେଉ ଅଜାଡ଼ି ହେଇ ପଡ଼ିଲା ଭୂଖଣ୍ଡ ଉପରେ। ଭାରତୀୟ ସିପାହୀମାନେ ଯେଉଁଠାରେ ଇଂରେଜମାନଙ୍କୁ ଦେଖିଲେ ନିର୍ମମ ଭାବେ ହତ୍ୟା କଲେ। କ୍ରୁଦ୍ଧ ଭାରତୀୟ ସିପାହୀଗଣ ଆକ୍ରମଣ କଲେ ଇଂରେଜ ଅଧିକୃତ ଝାନ୍ସୀ ଦୁର୍ଗ, ହତ୍ୟା କଲେ ଇଂରେଜମାନଙ୍କୁ। ବିଦ୍ରୋହୀ ସିପାହୀମାନେ ସମୁଦ୍ର ଲହରି ପଡ଼ି ମାଡ଼ି ଚାଲିଲେ ଦୁର୍ଗ ଭିତରକୁ। ଦୁର୍ଗ ଅଧିକାର କଲାବେଳକୁ ଜଣେ ହେଲେ ଇଂରେଜ କିମ୍ବା ତାଙ୍କ ଅନୁଚର ଜୀବିତ ନଥିଲେ। କ'ଣ ଥିଲା ଝାନ୍ସୀ ରାଣୀଙ୍କର ମାନସିକ ପ୍ରତିକ୍ରିୟା? କି ଉନ୍ମାଦନା ଜାଗି ଉଠିଥିଲା ଚନ୍ଦନ ହଜୁରୀଙ୍କ ମାନସପଟରେ? ଝାନ୍ସୀର ରାଜପ୍ରସାଦ ଉପରେ ଉଡ଼ୁଛି ଛତ୍ରପତି ଶିବାଜୀଙ୍କର ଭଗବା ଝଣ୍ଡା। ଉତ୍ଫୁଲ୍ଲ ଜନତା ବିଜୟୋଲ୍ଲାସରେ ଘୋଷଣା କରୁଛି, ପୃଥିବୀ ଭଗବାନଙ୍କର, ଭାରତ ସାମ୍ରାଜ୍ୟ ବାଦଶାହଙ୍କର, ଏ ରାଜ୍ୟର ଅଧିନାୟିକା ଆଉ କେହି ନୁହନ୍ତି, ଆମ ରାଣୀ ଲକ୍ଷ୍ମୀବାଈ। ଏହି ଦୃଶ୍ୟ ଚନ୍ଦନ ହଜୁରୀଙ୍କୁ କ୍ଷଣକ ପାଇଁ ଆନନ୍ଦ ଦେଇଥିଲା। ସେ ବୁଝିପାରିଥିଲେ ଏହା ସଂଗ୍ରାମର ଶେଷ ନୁହେଁ, ଆରମ୍ଭ ମାତ୍ର। ସମ୍ମୁଖରେ ରହିଛି ବିସ୍ତୀର୍ଣ୍ଣ ଦୁସ୍ତର ପଥ। ବିପ୍ଳବର ସମସ୍ତ ଶକ୍ତିକୁ ଏକତ୍ରିତ ଓ ସଂଗଠିତ କରିବାକୁ ଏହା ହିଁ ପ୍ରକୃଷ୍ଟ ସମୟ।
ସେଦିନ ରାତିର କାହାଣୀ। ନରର ମନ୍ତ୍ରଣା ଗୃହରେ ବସିଲା ଏକ ଗୁରୁତ୍ୱପୂର୍ଣ୍ଣ ସଭା। ଉପସ୍ଥିତ ଥିଲେ ମନ୍ତ୍ରୀ ଲକ୍ଷ୍ମଣ ରାଓ, ପ୍ରଧାନ ସେନାପତି କୋୟାର ଖୁଦାବକ୍ସ, ପ୍ରଧାନ ଗୋଲନ୍ଦାଜ ଗୁଲାମ ଗସ, ଚନ୍ଦନ ହଜୁରୀ ଓ ଅନ୍ୟ ସର୍ଦ୍ଦାରଗଣ। ନିରବତା ଭଙ୍ଗ କରି ଚନ୍ଦନ ହଜୁରୀ ଆରମ୍ଭ କଲେ, ଆଜି ଝାନ୍ସିର ମହାଶୁଭ ଦିନ, ବିଦେଶୀ ଶକ୍ତି ଆଜି ପରାଜିତ ଏବଂ ବିତାଡ଼ିତ, ହେଲେ ସମଗ୍ର ଭାରତବର୍ଷ ବର୍ତ୍ତମାନ ଏକ ବିଷମ ସନ୍ଧିକ୍ଷଣରେ ଉପସ୍ଥିତ। ଆଜିଠାରୁ ଝାନ୍ସିକୁ ଆହୁରି ଶକ୍ତି ସଂଗ୍ରହ କରିବାକୁ ପଡ଼ିବ, କାରଣ ବିଦେଶୀ ଶକ୍ତି ସମ୍ପୂର୍ଣ୍ଣ ପରାଜିତ ନୁହନ୍ତି, ପୁନର୍ଗଠିତ ହୋଇ ସେମାନେ ପ୍ରତିଆକ୍ରମଣ କରିପାରନ୍ତି। ତା ଛଡ଼ା ଗୃହଶତ୍ରୁ ବିଭୀଷଣ ବାହିନୀର ଅଭ୍ୟୁଦୟ ଭାରତର ଅସ୍ଥି ମଜ୍ଜାଗତ। ଏହି ଗୃହଶତ୍ରୁଙ୍କ ଦ୍ୱାରା ଝାନ୍ସିର ଅନିଷ୍ଟ ହେବାର ସମ୍ଭାବନା, ତେଣୁ ସବୁ ଦିଗ ପ୍ରତି ଦୃଷ୍ଟି ରଖି ଆମ୍ଭମାନଙ୍କୁ ଏବେଠାରୁ ଶକ୍ତି ସଂଗ୍ରହ କରିବାକୁ ପଡ଼ିବ। ହଜୁରୀଙ୍କ ଏହି ଅଗ୍ନିବର୍ଷୀ ସମ୍ଭାଷଣରେ ଉତ୍ଫୁଲ୍ଲିତ ହୋଇ ସମସ୍ତେ ଶପଥ ନେଲେ ସେହି ଅନୁସାରେ କାର୍ଯ୍ୟ କରିବା ପାଇଁ। ତାପରେ କ'ଣ ହେଲା ଜାଣିବାକୁ ଚାହୁଁଛନ୍ତି ନା? ଭାରତ ଭାଗ୍ୟାକାଶରେ ଘଟି ଆସିଲା ଦୁର୍ଦ୍ଦିନର କଳାବୌଦ। ପ୍ରଥମ ଧକ୍କାରେ ବିପର୍ଯ୍ୟସ୍ତ ହେଇ ସୁଦ୍ଧା ଇଂରେଜ ଶକ୍ତି ନିରୁତ୍ସାହିତ ହେବା ବଦଳରେ ଦ୍ୱିଗୁଣ ଶକ୍ତି ସଂଗଠନ କଲେ। ଭାରତକୁ ଦୁଇ ଭାଗରେ ବିଭକ୍ତ କରି ଦୁଇ ପଟୁ ଷଣ୍ଢୁଆସୀ ଆକ୍ରମଣ ଆରମ୍ଭ କରିଦେଲେ। ଝାନ୍ସିର ମନ୍ତ୍ରଣା କକ୍ଷରେ ଚରମ ନିସ୍ତବ୍ଧତା। ହଠାତ୍ କକ୍ଷର ନିରବତାକୁ ଭଙ୍ଗ କରି ଚନ୍ଦନ ହଜୁରୀଙ୍କ କଣ୍ଠରୁ ଶୁଣାଗଲା, ମହାରାଣୀ, ଝାନ୍ସିର ସ୍ୱାଧୀନତା ଦେଶବାସୀଙ୍କ ସ୍ୱାଧୀନତାକୁ ନେଇ ଖେଳ ଖେଳିବାର ଅଧିକାର ଆପଣଙ୍କର ନାହିଁ। ଝାନ୍ସିର ବୀର ସୈନ୍ୟ ବାହିନୀ ନିଜର ରକ୍ତ ବଦଳରେ ଯେଉଁ ସ୍ୱାଧୀନତା ହାସଲ କରିଛନ୍ତି, ଏହି ବିପଦ ସମ୍ମୁଖରେ ମଧ୍ୟ ସେମାନେ ତାହାକୁ ରକ୍ଷା କରିବା ପାଇଁ ଦୃଢ଼ ପ୍ରତିଜ୍ଞ। ପବିତ୍ର ଭଗୁଆ ଝଣ୍ଡା ବିନା ଯୁଦ୍ଧରେ ଆଜି ସୁଦ୍ଧା କାହା ପାଦ ତଳେ ଅବଦମିତ ହୋଇନାହିଁ। ଆଜି ଯଦି ତାହାର ଅମର୍ଯ୍ୟାଦା କରାଯାଏ, ତାହେଲେ ସେ ପାପ, ସେ ଗ୍ଲାନି, ସେ କଳଙ୍କ ସତ ଚେଷ୍ଟା ସତ୍ତ୍ୱେ ଲିଭାଯାଇପାରିବ ନାହିଁ। ମହାରାଣୀ, ଆପଣଙ୍କ ଦେହରେ କ'ଣ ସେହି ପବିତ୍ର ମହାରାଷ୍ଟ୍ର ରକ୍ତ ପ୍ରବାହିତ ହେଉନାହିଁ? ମରହଟ୍ଟା ଜାତିର ସେହି ବିରାଟ ଐତିହ୍ୟ କ'ଣ ଆପଣ ଭୁଲିଗଲେ? ଭୁଲିଗଲେ ମହାରାଷ୍ଟ୍ର ଜାତିର ପ୍ରତିଷ୍ଠାତା ମହାମାନ୍ୟ ଛତ୍ରପତି ଶିବାଜୀଙ୍କ ଜୀବନର ଇତିହାସ? ସତ ପରାଜୟ ମଧ୍ୟରେ କାହିଁ ମହାରାଜ ଶିବାଜୀ ତ କେବେ ହେଲେ ପରାଧୀନତାକୁ ସ୍ୱୀକାର କରିନାହାନ୍ତି? ମହାରାଣୀ, ମନେ ରଖନ୍ତୁ, ବୀର ମରହଟ୍ଟାର ତିଳ ତିଳ ରକ୍ତଦାନରେ ଯେଉଁ ବିରାଟ ମହାରାଷ୍ଟ୍ର ଜାତି ଗଢ଼ି ଉଠିଛି, ସେ ଆପଣଙ୍କ କାର୍ଯ୍ୟ ଯୋଗୁଁ ଚିରକାଳ ଲାଗି ନିନ୍ଦିତ, କଳଙ୍କିତ ଓ ଅବହେଳିତ ହୋଇଯିବ। ମନେ ରଖନ୍ତୁ ମହାରାଣୀ, ଦେଶର ସ୍ୱାଧୀନତା ଚିରଞ୍ଜୀବୀ। ଆତ୍ମସମର୍ପଣ ଦ୍ୱାରା ଆପଣ ତା ପ୍ରତି ବିଶ୍ୱାସଘାତକତା କରିବାକୁ ଯାଉଛନ୍ତି। ଏହାଦ୍ୱାରା ଝାନ୍ସିରେ ଶାନ୍ତି ରହିବ ନାହିଁ, ଅରାଜକତା ସୁନିଶ୍ଚିତ। ଝାନ୍ସିର ସ୍ୱାଧୀନତା ରକ୍ଷା କରିବା ଦାୟିତ୍ୱ ଆପଣଙ୍କ ଉପରେ, ନିଜର ଦାୟିତ୍ୱରେ ହେଳା କରନ୍ତୁ ନାହିଁ, ଆତ୍ମସମର୍ପଣର ପ୍ରଶ୍ନ ଉଠୁ ନାହିଁ। ଚନ୍ଦନ ହଜୁରୀଙ୍କର ଏ ବାଣୀ ଥିଲା ଅଗ୍ନିଠାରୁ ମଧ୍ୟ ଉତ୍ତପ୍ତ, ବଜ୍ରଠାରୁ ମଧ୍ୟ କଠିନ। ଦେଖିବା କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା ଲକ୍ଷ୍ମୀବାଈଙ୍କ ମନରେ। ଚନ୍ଦନ ହଜୁରୀଙ୍କର ଓଜସ୍ୱିନୀ ବକ୍ତୃତା ସାଂଘାତିକ ଭାବେ ଉତ୍ତେଜିତ କରିଦେଲା ମନ୍ତ୍ରଣା କକ୍ଷରେ ଥିବା ସମସ୍ତ ସଦସ୍ୟମାନଙ୍କୁ। ତାଙ୍କ ପାଟିରୁ କଥା ସରୁ ନ ସରୁ ପ୍ରଧାନ ସେନାପତି ଖୁଦାବକ୍ସ ଉଠିଆସିଲେ, କୋଷମୁକ୍ତ କଲେ ତରବାରୀକୁ। ରାଣୀଙ୍କ ପାଦ ତଳେ ତରବାରୀଟି ରଖିଦେଇ ନତଜାନୁ ହେଇ କହିଲେ, ମହାରାଣୀ, ଏ ତରବାରୀ ଆପଣଙ୍କର, ଆପଣଙ୍କ ନିକଟରେ ମୁଁ ସମର୍ପଣ କରିଦେଉଛି ଆପଣଙ୍କ ତରବାରୀ। ମୁଁ ଦୃଢ଼ ଆଶା ପୋଷଣ କରିଛି ଆପଣ ଏ ତରବାରୀର ଅମର୍ଯ୍ୟାଦା କରିବେ ନାହିଁ।
ହଜୁରୀ ମହାଶୟଙ୍କ ବକ୍ତୃତା ଖୋଦା ବକ୍ସଙ୍କ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦେଲା ମନ୍ତ୍ରଣା କକ୍ଷର ବାୟୁମଣ୍ଡଳକୁ। ଉଦ୍ବୁଦ୍ଧ ହେଇ ଉଠିଲେ ଝାନ୍ସୀ ରାଣୀ ବୀରାଙ୍ଗନା ଲକ୍ଷ୍ମୀବାଈ। ଯେଉଁ ପ୍ରେରଣା, ଯେଉଁ ଉତ୍ସାହ ସେ ଏତେବେଳ ଯାଏ ଖୋଜୁଥିଲେ, ହଜୁରୀ ମହାଶୟଙ୍କର ଉଦ୍ଦୀପନାମୟୀ ବକ୍ତୃତା ରାଣୀଙ୍କୁ ତାହା ଯୋଗେଇଦେଲା। ହଠାତ୍ ସମଗ୍ର ମନ୍ତ୍ରଣା କକ୍ଷଟି ଥରି ଉଠିଲା ରାଣୀଙ୍କ ଗର୍ଜନରେ। ଇଂରେଜ ଦୂତକୁ ଡକାହେଲା ମନ୍ତ୍ରଣା କକ୍ଷକୁ। ଦୂତକୁ ଦେଖିଲା ମାତ୍ରେ ରାଣୀ ଗର୍ଜି ଉଠି କହିଲେ, ଯାଅ ଦୂତ, ତୁମ ଫିରିଙ୍ଗି ହାକିମକୁ କହିଦିଅ, ଝାନ୍ସୀ ମୋର, ମୁଁ କୌଣସି ପରିସ୍ଥିତିରେ ଝାନ୍ସୀକୁ ତାଙ୍କ ହାତକୁ ଟେକି ଦେଇ ନପାରେ। ରାଣୀଙ୍କ ରଣଚଣ୍ଡୀ ମୂର୍ତ୍ତି ସର୍ଦ୍ଦାରମାନଙ୍କ ବିମର୍ଷ ଭାବକୁ ନିମିଷକ ମଧ୍ୟରେ ଦୂରୀଭୂତ କରିଦେଲା। ଜଣ ଜଣ କରି ଉଠିଆସି ନିଜ ନିଜର କୋଷମୁକ୍ତ ତରବାରୀକୁ ରାଣୀଙ୍କ ପାଦ ତଳେ ରଖି କହି ଉଠିଲେ, ଜିତି ରହେ ମହାରାଣୀ ଲକ୍ଷ୍ମୀବାଇ, ଉଚା ରହେ ଭଗୱା ଝଣ୍ଡା। ଏହାପରେ କେଉଁ ମୋଡ଼ ନେଇଛି ଝାନ୍ସୀର ବାୟୁମଣ୍ଡଳ? ସତେ କ'ଣ ଝାନ୍ସୀରେ ସୃଷ୍ଟି ହେଇଛି ଶତ୍ରୁବିଧ୍ୱଂସକାରୀ ଘୂର୍ଣ୍ଣିଝଡ଼? ହଁ, ଘୂର୍ଣ୍ଣିଝଡ଼, ମହାସଂଗ୍ରାମର ଘୂର୍ଣ୍ଣି। ଝାନ୍ସୀ ନଗରୀରେ ପୁଣି ବାଜି ଉଠିଲା ରଣଦୁନ୍ଦୁଭି। ବିପୁଳ ଉତ୍ସାହରେ ଆରମ୍ଭ ହେଲା ଯୁଦ୍ଧର ଆୟୋଜନ। ସୈନିକର ପୋଷାକ ପିନ୍ଧି ରାଣୀ ସ୍ୱୟଂ ତଦାରଖ କଲେ ପ୍ରତିଟି ବ୍ୟବସ୍ଥା। ଚନ୍ଦନ ହଜୁରୀଙ୍କ ନିର୍ଦ୍ଦେଶ, ପୋଡ଼ି ଜାଳି ଧ୍ୱଂସ କରିଦିଅ ଶତ୍ରୁ ଆଗେଇବା ରାସ୍ତାର ଆଖପାଖ ଅଞ୍ଚଳ। ମନେ ରଖ, ଇଂରେଜମାନେ ପଥ ମଧ୍ୟରେ ଝାନ୍ସୀବାସୀଙ୍କଠାରୁ ଯେମିତି କୌଣସି ସାହାଯ୍ୟ ନ ପାଆନ୍ତି। ଦୁର୍ଗର ପ୍ରାଚୀର ଉପରୁ ଘନ ଗର୍ଜନ ତୋପ ଗର୍ଜି ଉଠି ସ୍ୱାଗତ ଜଣାଇଲା ସର୍ ହ୍ୟୁରୋଜଙ୍କ ଇଂରେଜ ବାହିନୀକୁ। ଇଂରେଜ ସେନାପତି ଜାଣିଗଲେ ଝାନ୍ସୀ ଚୂଡ଼ାନ୍ତ ଭାବେ ସୁସଜ୍ଜିତ। ଝାନ୍ସୀର ତରୁଣୀମାନେ ଫିଙ୍ଗି ଦେଇଛନ୍ତି ହାତର କଙ୍କଣ। ଦୁର୍ଗର ସୈନ୍ୟମାନଙ୍କୁ ସାହାଯ୍ୟ ଆଉ ଆହତ ସୈନ୍ୟମାନଙ୍କ ସେବାରେ ବ୍ୟସ୍ତ, ଭୁଲି ଯାଇଛନ୍ତି ଘର ପରିବାରକୁ। ଏଇ ତ ଭାରତୀୟ ରମଣୀମାନଙ୍କର ବୀରତ୍ୱ ଆଉ ଦେଶପ୍ରୀତି। ଭୟାବହ ଯୁଦ୍ଧ, ସାରା ଦିନ ସାରା ରାତି ଇଂରେଜ ବାହିନୀ ଦୁର୍ଗ ଉପରେ ଗୋଳାବର୍ଷଣ କରୁଛନ୍ତି, ମୁହୂର୍ତ୍ତକ ପାଇଁ ମଧ୍ୟ ବିରାମ ନାହିଁ। ଗୋଳା ପଡ଼ୁଛି ଝାନ୍ସୀର ଚତୁର୍ଦ୍ଦିଗରେ, ଦିନର ସୂର୍ଯ୍ୟ କିରଣରେ ଜାଣି ହେଉନି ସେମାନଙ୍କର ଜ୍ୟୋତି, କିନ୍ତୁ ରାତ୍ରିର ଅନ୍ଧକାରରେ ମନେ ହେଉଛି ସତେ ଯେପରି ଜ୍ୱଳନ୍ତ ଲାଭାସ୍ରୋତ ଅବିଶ୍ରାନ୍ତ ମାଡ଼ି ଆସୁଛି ଝାନ୍ସୀ ଉପରକୁ। ଗୋଲାର ରକ୍ତିମ ଆଭାରେ ରାତ୍ରି ହେଇ ଉଠୁଛି ରକ୍ତାଭ। ଇଂରେଜମାନେ ଦକ୍ଷିଣ କବାଟର ଗୋଲନ୍ଦାଜକୁ ନିରବ କରିଦେଲେ ଦକ୍ଷିଣ କବାଟ ଭାଙ୍ଗି ପଡ଼ିବା ଉପରେ। ରାଣୀ ବିପଦର ଗୁରୁତ୍ୱ ଉପଲବ୍ଧି କରି ପ୍ରଧାନ ଗୋଲନ୍ଦାଜ ଗୋଲାମ ଗୌସଙ୍କୁ ନିର୍ଦ୍ଦେଶ ଦେଲେ, ଦକ୍ଷିଣ କବାଟ ରକ୍ଷା କରିବାକୁ ହେବ। ବୀର ଗୋଲାମ ଗୌସ ପଶ୍ଚିମ କବାଟ ପଟରୁ ଆରମ୍ଭ କଲେ ଆକ୍ରମଣ। ତିନି ଥର ଚେଷ୍ଟା ପରେ ଗୋଲାମ ଗୌସଙ୍କ କମାଣ ଇଂରେଜ ଗୋଲନ୍ଦାଜକୁ ନିରବ କରିଦେଲା। ଏ ପ୍ରଳୟଙ୍କରୀ ସଂଗ୍ରାମ କେତେଦିନ ଚାଲିଲା? ଥମିବାର ନାହିଁ ଏ ସଂଘର୍ଷ, ପାଞ୍ଚ ଦିନ ଧରି ଚାଲିଲା ଅବିରାମ ଆକ୍ରମଣ। ଝାନ୍ସୀ ଦୁର୍ଗ ରହିଛି ଅଟଳ, ଗୋଲାମ ଗୌସଙ୍କ କମାଣ ସୃଷ୍ଟି କରିଛି ଇଂରେଜମାନଙ୍କ ମଧ୍ୟରେ ଆତଙ୍କ। ବିତିଗଲା ଆଉ ଦୁଇ ଦିନ, ଇଂରେଜ କମାଣ ମାଡ଼ରେ ଦୁର୍ଗ ପ୍ରାଚୀରର ବାମ ଦିଗର କେତେକାଂଶ ଭାଙ୍ଗି ପଡ଼ିଲା। ସେଇ ଭଙ୍ଗା ଅଂଶ ଆଡ଼କୁ ଇଂରେଜମାନେ କଲେ ଗୋଳାବର୍ଷଣ। ଆଠ ଦିନ ବିତିଗଲାଣି, ସୈନ୍ୟମାନେ କ୍ଳାନ୍ତ, କେବଳ ରାଣୀଙ୍କ ଉତ୍ସାହବାଣୀ ସେମାନଙ୍କୁ ସାହସ ଦେଇଛି ପ୍ରତିଆକ୍ରମଣ ପାଇଁ। ରାଣୀଙ୍କ ଦୃଷ୍ଟି ରହିଛି ଦୂର ଦିଗ୍ବଳୟକୁ, ଇଂରେଜମାନଙ୍କ ପଛପଟୁ ଅତର୍କିତ ଆକ୍ରମଣ କରିବେ ତାନ୍ତିଆ ତୋପେ। ସବୁ ଘଟିଲା
ପୂର୍ବ ଯୋଜନା ଅନୁସାରେ ହେଲେ ଇଂରେଜମାନେ ଚରଠାରୁ ଖବର ପାଇ ସତର୍କ ହୋଇଗଲେଣି। ବ୍ୟର୍ଥ ହେଲା ତାନ୍ତିଆ ତୋପେଙ୍କର ରଣକୌଶଳ। ପରାଜିତ ତାନ୍ତିଆ ଆତ୍ମଗୋପନ କଲେ। ଦୁର୍ଗ ମଧ୍ୟରେ ଫଣା ଟେକି ଉଠିଲା ଏକ ବିଷଧର ସର୍ପ। ବିଶ୍ୱାସଘାତକ ବୁନ୍ଦେଲା ସର୍ଦ୍ଦାର ଲାଲାଜୀ ଠାକୁର ଚନ୍ଦନ ହଜୁରୀଙ୍କ ଆଖିରେ ଧୂଳି ଦେଇ ଶତ୍ରୁର ସୁବିଧା ଲାଗି ଖୋଲିଦେଲା ବରହା ଦରୱାଜା। ଶତ୍ରୁ ବାହିନୀ ସମୁଦ୍ର ଲହରୀ ପରି ମାଡ଼ି ଆସିଲେ ଦୁର୍ଗ ଭିତରକୁ। ଉତ୍ଫୁଲ୍ଲ ଇଂରେଜ ସେନାପତି ଦୁର୍ଗ ଅଧିକାର କରନ୍ତି, ବନ୍ଦୀ କରିନେବେ ଦୁର୍ଗାଧିପତିଙ୍କୁ। ହେଲେ କାହାନ୍ତି କାହାନ୍ତି ରାଣୀ ଲକ୍ଷ୍ମୀବାଇ? ରାତ୍ରିର ଅନ୍ଧକାରରେ ସେହି ବୀରା ରମଣୀ ପୁତ୍ର ଦାମୋଦରକୁ ପିଠିରେ ବାନ୍ଧି ଗୁପ୍ତ ଦ୍ୱାର ଦେଇ ଖସିଯାଇଛନ୍ତି ଦୁର୍ଗ ବାହାରକୁ। ତାଙ୍କ ସାଙ୍ଗରେ ବିଦ୍ରୋହର ଅନ୍ୟତମ ଅଗ୍ନିଶିଖା ଚନ୍ଦନ ହଜୁରୀ। ବୀରା ରମଣୀ ଲକ୍ଷ୍ମୀବାଇ ଆଜି ରାଜ୍ୟହରା, କିନ୍ତୁ ଦୁଃଖରେ ମ୍ରିୟମାଣ ନ ହୋଇ ପରାଜୟର ପ୍ରତିଶୋଧ ନେବା ପାଇଁ ସେ ଦୃଢ଼ ପ୍ରତିଜ୍ଞ। ସେ ଯାଇ ପହଞ୍ଚିଲେ ବିଦ୍ରୋହୀମାନଙ୍କର ଶେଷ ଘାଟି କାଳ୍ପିରେ। ତାଙ୍କ ସହ ମିଶିଲେ ରାଓ ସାହେବ ଏବଂ ତାନ୍ତିଆ ତୋପେ। ଆକ୍ରମଣ କରିବାର ମସୁଧା ହେଲା। ଆକ୍ରମଣ ଆରମ୍ଭ ହେଲା, କିନ୍ତୁ ପରାଜୟ ଥିଲା ବିପ୍ଳବୀ ବାହିନୀର ଭାଗ୍ୟଲିପି। ବାରମ୍ବାର ଇଂରେଜ ନିକଟରେ ପରାଜିତ ହୋଇ ଭାଙ୍ଗିଯାଇଛି ବିପ୍ଳବୀମାନଙ୍କର ଦୃଢ଼ ମନୋବଳ। କେବଳ ଦୃଢ଼ ପ୍ରତିଜ୍ଞ ରହିଛନ୍ତି ବିପ୍ଳବର ପୁରୋଧା ତାନ୍ତିଆ ତୋପେ। ସେ ଯାଇ ପହଞ୍ଚିଲେ ଗ୍ୱାଲିୟରରେ। ଗ୍ୱାଲିୟରର ଜନସାଧାରଣ ଇଂରେଜ ବିରୋଧୀ ଥିବାରୁ ସେମାନଙ୍କୁ ମତେଇ ଜାଳିଦେଲେ ବିଦ୍ରୋହର ନିଆଁ। ସେହି ସୁଯୋଗରେ ରାଣୀ ଲକ୍ଷ୍ମୀବାଇ ଅଧିକାର କରିନେଲେ ଗ୍ୱାଲିୟର ଦୁର୍ଗ। ଇଂରେଜମାନେ ବିରାଟ ବାହିନୀ ନେଇ ଆଗେଇ ଆସିଲେ। ଗ୍ୱାଲିୟରର ଅନତି ଦୂରରେ କୋଟଲି ସରାଇଠାରେ ଲକ୍ଷ୍ମୀବାଇ ଓ ଇଂରେଜଙ୍କ ମଧ୍ୟରେ ଆରମ୍ଭ ହେଲା ତୁମୁଳ ସଂଗ୍ରାମ। ବିପ୍ଳବୀ ସୈନ୍ୟମାନଙ୍କ ମଧ୍ୟରୁ ଅନେକ ମୃତାହତ। ରାଣୀ ବର୍ତ୍ତମାନ ଇଂରେଜ ସୈନ୍ୟମାନଙ୍କର ବ୍ୟୁହ ମଧ୍ୟରେ। ଶତ୍ରୁ ବ୍ୟୁହକୁ ଭେଦ କରିବା ଲାଗି ଉନ୍ମୁକ୍ତ ଅସି ହସ୍ତରେ ରାଣୀ ଆକ୍ରମଣ କଲେ ଭୀମ ବେଗରେ। ଅସିର ଆଘାତରେ ଇଂରେଜ ବାହିନୀର ସୈନ୍ୟମାନେ ଛିନ୍ନ ଭିନ୍ନ ହୋଇଗଲେ। ସିଂହୀକୁ ରୋଧ କରିବାର ଶକ୍ତି କାହୁଁ ଆସିବ ଶୃଗାଳର? ପଳାୟନରତା ରାଣୀଙ୍କୁ ଅନୁଧାବନ କଲେ କେତେକ ଇଂରେଜ ଅଶ୍ୱାରୋହୀ। ଆଗରେ ପଡ଼ିଲା ନଦୀଟିଏ। ରଣକ୍ଳାନ୍ତ ଅଶ୍ୱମାନଙ୍କର ନଦୀ ପାର ହେବାକୁ ଶକ୍ତି ନଥିଲା। ସେଇଠି ଆରମ୍ଭ ହେଲା ସଂଗ୍ରାମ। ରାଣୀ ମର୍ମାନ୍ତକ ଆହତ ହେଲେ। ଆଘାତକୁ ଭୃକ୍ଷେପ ନ କରି ପ୍ରବଳ ରକ୍ତପାତ ସତ୍ତ୍ୱେ ପରମ ବିକ୍ରମରେ ଯୁଦ୍ଧ କଲେ ରାଣୀ ଲକ୍ଷ୍ମୀବାଇ। ରାଣୀ ନିଜର ଅନ୍ତିମ ଲଗ୍ନ ଆଗତ ପ୍ରାୟ ଜାଣି ନିଜର ବିଶ୍ୱସ୍ତ ପାର୍ଶ୍ୱଚର ରାମଚନ୍ଦ୍ର ରାଓଙ୍କୁ କହିଲେ, ଦେଶମୁଖ, ମୋ ଦେହ ଯେପରି ଶତ୍ରୁ ସ୍ପର୍ଶ ନ କରେ। ତାପରେ ଚିରନିଦ୍ରାରେ ଶୋଇଗଲେ ବିପ୍ଳବିଣୀ ରାଣୀ ଲକ୍ଷ୍ମୀବାଇ। ତାଙ୍କ ମର ଶରୀରକୁ ନଦୀ ଆରପଟକୁ ନିଆଯାଇ ଅନ୍ତିମ ସଂସ୍କାର କରାଗଲା। ଚନ୍ଦନ ହଜୁରୀଙ୍କ ଆଖିର ଲୁହ ବାଧା ମାନିଲାନି। ଜୀବନର ସବୁ ଲକ୍ଷ୍ୟ ସେଇଠି ଅଧୁରା ରହିଗଲା। ଜଙ୍ଗଲ ଭିତରେ ଆତ୍ମଗୋପନ କରି ବୁଲିବାକୁ ଲାଗିଲେ ସେ। ପୁରୀରେ ଦିନେ ପ୍ରଚାରିତ ହେଲା, ଚନ୍ଦନ ହଜୁରୀ ଆଉ ନାହାନ୍ତି। ଏ ସମ୍ବାଦରେ କାତର ହୋଇ ପଡ଼ିଲେ ପୁରୀବାସୀ। ମର୍ମାହତ ହେଲେ ଗଜପତି ଦିବ୍ୟସିଂହଦେବ। ହଜୁରୀଙ୍କ ଯୁବତୀ ସ୍ତ୍ରୀଙ୍କୁ ବିଧବା ବେଶରେ ସଜେଇ ଦିଆଗଲା।
1865 ମସିହା କଥା। ଥମି ଆସିଥାଏ ଇଂରେଜମାନଙ୍କର ଦମନଳୀଳା। କୁମାର ପୂର୍ଣ୍ଣମୀ ଦିନ ଚନ୍ଦନ ହଜୁରୀ ପାଦ ଦେଲେ ନିଜର ଜନ୍ମଭୂମି ଶ୍ରୀକ୍ଷେତ୍ର ମାଟିରେ। ନିଜ ଘରକୁ ନ ଯାଇ ବନ୍ଧୁ ଦିବ୍ୟସିଂହ ମିଶ୍ରଙ୍କ ଘରେ ରହିଲେ। ଶୁଣିଲେ ସମସ୍ତ ଘଟଣା। କାର୍ତ୍ତିକ ମାସରେ ଘରକୁ ନ ଫେରିବା ପାଇଁ ସ୍ଥିର କରି ପ୍ରାୟ ଦେଢ଼ ମାସ ବନ୍ଧୁଙ୍କ ଘରେ ରହିଲେ। ଦିନେ ତାଙ୍କ ସ୍ତ୍ରୀ ମନ୍ଦିରକୁ କାର୍ତ୍ତିକ ବ୍ରତ ପାଳନ କରିବାକୁ ଗଲାବେଳେ ହଜୁରୀ ଗୋପନରେ ତାଙ୍କୁ ସାକ୍ଷାତ କଲେ। ହେଲେ ଧରା ପଡ଼ିଗଲେ ଭଉଣୀ ପାରିନାନୀଙ୍କ ଦୃଷ୍ଟିରେ। ପାରିନାନୀ ସେତିକିବେଳେ କହି ଉଠିଲେ, ନଈରେ ବାଳିଆ ଚହଟିଲା, କଜଳ ସିନ୍ଦୁର ନାଲୋ ରାଣ୍ଡ, ପୁଣି ଚାଖିଆ ନେଉଟିଲା, ପୁଣି ଚାଖିଆ ନେଉଟିଲା।